ଖୁଡିଙ୍କର ନଗ୍ନ ଫଟୋକୁ ଭାଇରାଲ କରି ଗିରଫ ହେଲା ପୁତୁରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତ ପୁତୁରାକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଅନଲାଇନ ପାଠ ପଢିବାକୁ ପୁତୁରାକୁ ନିଜ ମୋବାଇଲ ଫୋନ ଦେଇଥିଲେ ଖୁଡି। ଅଭିଯୁକ୍ତ ଜଣଙ୍କ ଖୁଡିଙ୍କର ମୋବାଇଲ ପାଇବା ପରେ ବିଭିନ୍ନ ଆପ୍କୁ ବାହାର କରିଥିଲା। ପରେ ଡିଲିଟ୍ ହୋଇ ରିସାଇକ୍ଲ ବିନ୍ରେ ଥିବା ଖୁଡିଙ୍କର ଏକ ନଗ୍ନ ଫଟୋକୁ ରିଷ୍ଟୋର କରିଥିଲା। ଏହି ଫଟୋକୁ ନେଇ ଖୁଡିଙ୍କୁ ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ସେ ଗତ 17 ତାରିଖରେ ଖୁଡିଙ୍କ ମୋବାଇଲ ଫୋନରେ ଥିବା ଏକ ଗ୍ରୁପରେ ନଗ୍ନ ଫଟୋକୁ ପୋଷ୍ଟ କରିଦେଇଥିଲା। ସେହି ଗ୍ରୁପରେ 200 ସଦସ୍ୟ ଥିବାବେଳେ ସେମାନଙ୍କଠାରୁ ଘଟଣା ସମ୍ପର୍କରେ ଜାଣି ଏଫଆଇଆର କରିଥିଲେ ଖୁଡି। ସେଇ ଗାଁର ଗୋଟେ ପିଲା ଅନଲାଇନ୍ ଟ୍ୟୁସନ୍ କରିବା ପାଇଁ, କ୍ଲାସ୍ କରିବା ପାଇଁ ଗୋଟେ ପିଲା ମୋବାଇଲ ମାଗିକି ନେଇଥିଲା। ସେ ଭିତରୁ ସେ ରିଟ୍ରାଇଭ୍ କରିକିରି କିଛି ଫଟୋ ଭିଡ଼ିଓ ପାଇଲା ପରେ ଯାହାର ମୋବାଇଲ ଥିଲା ତାକୁ ସେ ପଇସା କିଛି ମାଗିଥିଲା ଯେ ତୋର କିଛି ସମ୍ବେଦନଶୀଳ ଫଟୋ ମୋ ପାଖରେ ଅଛି, ମୁଁ ଭାଇରାଲ୍ କରିଦେବି। ପଇସା ନ ଦେଲା ପରେ ସତରେ କରିଦେଇଛି। ସେ ଗ୍ରୁପ୍ରେ ସବୁ ସେୟାର କରିଦେଇଛି। ସଫିସିଏଣ୍ଟ ଏଭିଡେନ୍ସ ପାଇଲା ପରେ ଯେଉଁ ଲୋକ ଭାଇରାଲ୍ କରିଥିଲା ତାକୁ ଗିରଫ କରିକି କୋର୍ଟ ଚାଲାଣ।